देशरे दस्तक देची ओमिक्रॉन वेरिएंट गोटे नुहे दुईटे नुहे शहे रु ऊर्ध राष्ट्र वर्तमान ओमिक्रॉन कबल में कबलित आमेरिका सेपटे लगला हस्पिटाल रोगी मान लंबा लाइन भारत भी बाद पड़नी दिल्ली कथा न कहले भल एपटे ओडिशा स्थिति भी असंभाल एपटे खोर्धा आउ सुंदरगढ़ रु शताधिक बाहर ओमिक्रॉन वेरिएंट रो केस कोरोना केस भी बाहर एपटे ओमिक्रॉन स्थिति भी असंभाल तेबे सतरे कौन मालिकार जहाँ लेखा था से सब घटे जाऊँगी गोटे पर गोटे महामारी लंबा लाइन बर्तन लगे तेबे कौन लेखाई मालिकार विशेषकर कौन रही प्रतिकार से विषय जानापी बर्तमान मो सहित जोड़ी मालिका विशरद सबरी प्रिय पगड़ा बाबा बाबा आपको स्वागत करुच्ची जय जगन्नाथ स्वामी तो बाबा से ही आमर गोटे रही आज विषय वस्तु ओमिक्रॉन वेरिएंट 2020 रु आरंभ है वर्तमान आम टे शांति निश्वास मारी पार ना एक जमी कटिला आप देखिले 22 आरंभ है कौन पे आगे हम तो आपन को 2019 भी आरंभ है 2020 तो आपन एपिसोड कहती 21 भी कही जे ये कोरोना रा स्थिति दिन कु दिन बढ़ी बढ़ी का चलो जहाँ कि असंभाल कर हाँ बहुत आगे कही तेणु यही कोरोना है मूल मंजी एथर विभिन्न प्रकार डाल शाख प्रशाख विभिन्न प्रकार सिचुएशन दे कि गति कर जोटा कि आमर ए समय पर्टिकुलर औषध आविष्कार करने सहज कथा नुह आज पर्यंत भी बाहरी पार्लानी किंतु विभिन्न प्रकार कारण को लेकिन डॉक्टर मान वैज्ञानिक मान गोटे गोटे मेडिसिन दौंस परीक्षा करते भी कम करु मालिकार महापुरुष मानकर लिखित अनुसार खाली महामारी चली आसब ये तो ठीक कथा लिखिं किंतु आम प्रतिकार भी लिखिं महापुरुष मान ये लगे आमर भाई भौणी मान भय कर कौन से कारण ना जदि आम सामान्य टिके कथा मुंड को नवा निजे अप्लाई करी परिवा ताले एथरु अति सहज आम समस्ते बंची जाई परिवा कौन सा सुविधा हमको भी किंतु बाबा अपन तो कहले भय करिवार किछि आवश्यकता नाही हाँ वर्तमान मेन स्ट्रीम मीडिया जहाँ सब देखौछि न्यूज खोलला मात्र हार्ट बीट बढ़ जाउछि बस जहाँ सब देखौछंती हाँ अमेरिका रे एटा हला रशिया शटडाउन हला एपटे लंडन शटडाउन हलानी सेपटे चाइना रे भी अवस्था किछि ठीक नाही एपटे आम देश सब भी बात परिवा कि परि दिल्ली बम्बे जिते सब रही बड़ बड़ महानगर समस्त कबलित बास बर्तमान गवर्नमेंट दिन कु दिन गाइडलाइन सब जारी कला सतर कौन पुण थे बंद हो कबाट भितर ना ना कबाट भितर बंद हाँ प्रश्न उठूनी जदि आम टे सतर्क रहा कबाट भितर रहा किसी आवश्यक पड़ोन किंतु सरकार जो गाइडलाइन अच्छी भल कर नियम अनुसार किंतु आम समस्ते सर्वसाधारण सचेतन हवा उचित जे एभली गोटे आसूची जहाँफल आपण को गोटे एपिसोड में कहा था 3.5 मिनिट 4 मिनिट भितर मनीष आप गोटे एपिसोड में कही 2022 एमती गोटे रोग आसूची समय मिलना मात्र मिल 180 सेकेंड 3 मिनिट 3 मिनिट जीवन चली तेणु से आम रक्षा पाइबा लगी महापुरुष मान भी विभिन्न कल्पे विभिन्न जिनस गछपत्र हिसाब दे आयुर्वेदिक विभिन्न गछ मुझे कहीदी केत जिनस कथा जो थी कोरोना तो कोरोना तार बड़ बोपा जी सी एर परास्त हो अच्छा हाँ ये हूँ प्रतिकार अच्छी प्रतिकार महापुरुष मैंने देखिए सांगे सांगे जा कितु मेडिकल सैंस प्रतिकार खोजी पार्लानी ना ना खोजी पार ना कौन तक मन को ये कथाटा आसुनि वैज्ञानिक मानकर मन को ये साधारण कथा मुंडे पशुन रिसर्च कोटी कोटा खर्च हो साधारण कथा मन को आसुनि किसी बुझा पड़ा हाँ कहीदे धरतु आपण गोटे गंगशुड़ी गच तार पत्र आपणकर बेल लिंब आउ आपणकर बर अस्वस्थ आउ तुमर बासंग यही गच गुड़ाक साधारण गच गोटे पोकसुमा गच हो आपणकर लाजगुड़ी गच हो ये साधारण कथ तेणु ये गच मानक आखि आगे क्या देखा जा
କିନ୍ତୁ ଏଇ ସାଧାରଣ ଗଛରେ ବିରାଟ ବିରାଟ କାମ ହେଇଯାଇପାରେ ଆଉ ହେଉଛି ମଧ୍ୟ। ତୁମେ ବିଶ୍ୱାସ କରିବ କି ନା, ରୋଗୀମାନେ ମୋ ପାଖରେ ପହଞ୍ଚନ୍ତି, ମୁଁ ସାଧାରଣ ଜିନିଷ ତାଙ୍କୁ ଦେଇଦେଉଛି ବା କହିଦେଉଛି, ବତେଇ ଦେଉଛି, ଦିଏନି ତ ବତେଇ ଦିଏ, ସେମାନେ ସେଥିରେ ବି ଉପକୃତ ହେଇଯାଉଛନ୍ତି। ନାଇଁ ମୁଁ ତ ଜାଣିଛି, କାହିଁକି ନା ଆପଣ ଯେତେ ସବୁ ରହିଛି ମାଳିକାବନିତ ସ୍ଥାନ ଆଉ ଯେଉଁ ଯେଉଁ ସବୁ ଗୁପ୍ତ ସାଧୁମାନେ ଅଛନ୍ତି, ଆପଣଙ୍କୁ ଖୋଜି ଖୋଜିକା ସେମାନଙ୍କ ପାଖରେ ପହଞ୍ଚାଉଥିଲେ ଦିନ ଥିଲା। ତ ଆପଣଙ୍କର ଉଦ୍ଦେଶ୍ୟ ଥିଲା ଗୋଟିଏ, ମାଳିକାରେ ମହାପୁରୁଷ ମାନେ କ'ଣ ଲେଖିଛନ୍ତି ସେ ବିଷୟରେ ଜାଣିବା, ଶରୀରତତ୍ତ୍ୱ ବିଷୟରେ ଜାଣିବା ଆଉ ଜଡ଼ିବୁଟି ବିଷୟରେ ଜାଣିବା, ବନସ୍ପତି ବିଜ୍ଞାନ କ'ଣ କ'ଣ ସବୁ ଆମ ପାଇଁ ରହିଛି। ମହାପୁରୁଷମାନଙ୍କ କଳ୍ପରୁ ଯେତେବେଳେ ମୁଁ ଦେଖିଲି ଯେ ବନସ୍ପତିକି ଲେଖିକି ଥୋଇଛନ୍ତି, ଏଇ ଏଇ ଜିନିଷ ଖାଇଲେ ଏଇଆ ହେବ, ଏଇ ଏଇ ଜିନିଷ ଖାଇଲେ ଏମିତି ହେବ, ମୁଣ୍ଡର ବାଳ ପାଚିବ ନାହିଁ, ଦାନ୍ତ ପଡ଼ିବ ନାହିଁ, ଦୃଷ୍ଟିଶକ୍ତି ସବୁଦିନ ପାଇଁ ରହିବ, ମଣିଷ 120 ବର୍ଷରୁ ଅଧିକ ବୟସ ବି ବଞ୍ଚିପାରିବ, ଏବେ ବି ଏ ପରିସ୍ଥିତିରେ ବି ମଣିଷ 120 ବର୍ଷ ବଞ୍ଚିପାରିବ ଯଦି ସେ ମହାପୁରୁଷଙ୍କର କଳ୍ପକୁ ଆପଣେଇ ନିଅନ୍ତି ତାହେଲେ ନିଶ୍ଚିତ ବଞ୍ଚିବେ। ନିଜର ଯେଉଁଟା ଲାଇଫ୍ ଷ୍ଟାଇଲ୍ ରହିଛି, ଜୀବନଚର୍ଯ୍ୟା ରହିଛି, ବାସ୍ ଯଦି ସେଥିରେ ଟିକେ ବିଶେଷ ପରିବର୍ତ୍ତନ କରିଦିଆଯାଏ, ସାମାନ୍ୟ ପରିବର୍ତ୍ତନ କଲେ ବି ହେଇଯିବ। ଆଚ୍ଛା, ତେଣୁ ଏଥିରୁ ବର୍ତ୍ତିବା ଲାଗି ଆମକୁ ନେବାକୁ ପଡ଼ିବ ଆପଣଙ୍କର ଗଙ୍ଗ ଶିଉଳି, ଲିମ୍ବ, ବେଲ, ତୁଳସୀ ଆଉ ବାସଙ୍ଗ। ବାସଙ୍ଗ ଗଛର ଏଇ ଯେଉଁ ଗଛମାନଙ୍କୁ କହୁଛି, ତାଙ୍କର ପତ୍ର ହଉ, ଛେଲି ହଉ, ଚେର ହଉ, ଫଳ ହଉ, ଏସବୁ ଜିନିଷକୁ ତା'ର ସୀମା, ଧରନ୍ତୁ ଆପଣ 3 ତ୍ରିଶାଖା ବେଲପତ୍ର ନେବେ, ଆଚ୍ଛା 5 ତୁଳସୀ ପତ୍ର ନେବେ, ଗଙ୍ଗଶୈଳୀ ପତ୍ର 5-7 ନେଲେ, ବାସଙ୍ଗ ପତ୍ର 4-5 ନେବେ, ଗୋଲମରିଚ 7-12 ଭିତରେ କିମ୍ବା 13 ଗୋଲମରିଚ ନେଇକି ତାକୁ ସବୁ ବାଟିବେ। ବାଟି ସାରିଲା ପରେ ଆପଣ ଘିଅ ସାଙ୍ଗରେ ମିଶାଇକି ଖାଇପାରିବେ, ଅଦା ରସ ସାଙ୍ଗରେ ମିଶାଇକି ଖାଇପାରିବେ, ପାନପତ୍ର ରସ ସାଙ୍ଗରେ ମିଶାଇକି ଖାଇପାରିବେ, ଆଉ ମହୁ ସାଙ୍ଗରେ ମିଶାଇକି ବି ଖାଇପାରିବେ। ଯଦି ଖାଆନ୍ତି ଆକୁ ସକାଳ ଆଉ ସନ୍ଧ୍ୟାବେଳେ 2 ତାହେଲେ ଆପଣଙ୍କର 7 ରୋଗ ଭଲ ହେବ। ଦେଖନ୍ତୁ, ଗୋଟେ ହେଲା କାମଳ, ଜଣ୍ଡିସ ଯାହାକୁ ଆମେ କହୁଛେ, ପ୍ରଥମେ ବାସ୍ ହଳଦିଆ ପଡ଼ିଯାଏ, ସେ ବି ଭଲ ହେବ। ବଡ଼ ଘାତକ ରୋଗ ଶ୍ୱାସ, ସିଏ ବି ଭଲ ହେବ, ଶ୍ୱାସଜନିତ ସମସ୍ୟା ଆଚ୍ଛା ଜଣ୍ଡିସ ଗଲା, ଶ୍ୱାସ ଗଲା, ଆପଣଙ୍କର ହାର୍ଟ, ଫୁସ୍ଫୁସ୍, ଏ ଫୁସ୍ଫୁସ୍କୁ ଆଗ ଆକ୍ରମଣ କରୁଛି କରୋନା ନା, ତେଣୁ ଫୁସ୍ଫୁସ୍ ରୋଗକୁ ସମୂଳ ବିନାଶ କରିବା ଏଇ ଉପକରଣ ସବୁ। ଆଚ୍ଛା, ଏଇସବୁ ଆପଣ ଯେଉଁ ବତେଇବେ, ବାସ୍ ଏଇ ଜିନିଷ କଲେ ଫୁସ୍ଫୁସ୍ ଆଉ ହୃଦୟର ଆଉ ଆପଣଙ୍କର ଯଦି ଗ୍ୟାସ୍ ଥାଏ କିମ୍ବା ଡାଇବେଟିସ୍ ଥାଏ, ସିଏ ବି ତା ଭିତରେ ଆସ୍ତେ ଆସ୍ତେ କାଟି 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 ଯାଇଯିବ। କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରି ଗୋଟେ ସପ୍ତାହରେ, 2 3 4 ବିଶେଷ ଖୁବ୍ ବେଶୀ ହେଲେ 63 ଏସବୁ ରୋଗ ଗୁଡ଼ାକ ସେ କମ 63 ହଁ 63 ଭିତରେ ନିଶ୍ଚିତ ଏଇ ରୋଗ ଗୁଡ଼ାକ ସବୁ ଦୂରେଇ ହେଇଯିବ, ଭଲ ହେଇଯିବ। ଥଣ୍ଡାଜନିତ ରୋଗ, ଥଣ୍ଡାଜନିତ ସେଇଥିରେ ବି ହଁ, କିନ୍ତୁ ଆପଣଙ୍କୁ ଟିକିଏ ଫରକ କରିବାକୁ ପଡ଼ିବ, ଯାହାକୁ ଥଣ୍ଡା ହେଉଛି ସେ ଘିଅ ସାଙ୍ଗରେ ଥରେ ଯଦି ଖାଇଲେ ଗୋଲମରିଚ ମିଶାଇକି, ସନ୍ଧ୍ୟାବେଳେ ମହୁ ସାଙ୍ଗରେ ଖାଇବାକୁ ପଡ଼ିବ। ଆଚ୍ଛା, ଦିନକୁ 2 2 ସେବନ, ଥରେ ସନ୍ଧ୍ୟାବେଳେ ଆଉ ଥରେ ସକାଳେ, ବାସ୍। ଆଚ୍ଛା, ତେଣୁ ଯେଉଁମାନଙ୍କର ଥଣ୍ଡା ରୋଗରୁ ତ ଏଇଟା ବେଶୀ ହେଉଛି, ତେଣୁ ସେମାନେ ନିଶ୍ଚିତ ସନ୍ଧ୍ୟାବେଳେ ମହୁ ସାଙ୍ଗରେ ମିଶାଇକି ଖାଇବେ। ଯେଉଁମାନଙ୍କର ଗ୍ୟାସ୍ ଅଛି ସେମାନେ ଅଦା ରସ ସାଙ୍ଗରେ ମିଶାଇକି ଖାଇବେ। ଆଚ୍ଛା ଆଚ୍ଛା, ବିଭିନ୍ନ ରୋଗ ପାଇଁ ବିଭିନ୍ନ ହିସାବରେ ରଖାଯାଇଛି। ଆଚ୍ଛା, ଭାଗ ପାଇଁ ହଁ, ତେଣୁ ଏଇ ସାଧାରଣ ଜିନିଷମାନଙ୍କରେ ଏତେ ମହାନ ମହାନ ରୋଗ ଭଲ ହେଇଯାଉଛି। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଗୋଟେ କହୁଛି, ଗୋଟେ ପିଢ଼ି ବେମାର ଅଛି ଗୋଟେ ମାମାନଙ୍କର, ପେଟରେ ଗୋଟେ ଗୁଲୁଗୁଲା ଭଳିଆ ଗୋଟେ ଗୋଲିଆ ଜିନିଷ ବୁଲେ, ସାଧାରଣ ଗୋଟେ ବାଇଗଣ ପୋଡ଼ିକି କଞ୍ଚା ଲଙ୍କା ଲୁଣ ଆଉ ସୋରିଷ ତେଲ ଦଳି ଆପଣ ଦଳିକି ଖାଇଦିଅନ୍ତି, ଠିକ୍ ହେଇଯିବ, ଠିକ୍ ହେଇଯିବ। ଆଉ କଞ୍ଚା ଯଦି ଗୋଟେ ବାଇଗଣ କିଏ ଚୋବେଇକି ଖାଇଦେଲା ତାହେଲେ ଏକା ଥରେ ଭଲ ହେବ। ଆଚ୍ଛା ଆଚ୍ଛା, ମଣ୍ଡା, ଅମୃତଭଣ୍ଡା,
ଅମୃତଭଣ୍ଡା କ୍ଷୀର ଯଦି ଛଅ ସାତ ଟୋପା କଦଳୀ ଭିତରେ ଭରି କରିକି ଗୋଟେ ଲୋକ ଖାଇଦେ, ଏଇଟା ବି ଭଲ ହେଇଯିବ। କଦଳୀ ଭିତରେ ପାଚିଲା କଦଳୀ ଭିତରେ ପାଞ୍ଚ ସାତ ଟୋପା କ୍ଷୀର ପକେଇଦେଲ, ହେଇଗଲା। କିଛି ସାଇଡ୍ ଇଫେକ୍ଟ କୌଣସିଥିରେ ନାହିଁ। ଆୟୁର୍ବେଦରେ ସାଇଡ୍ ଇଫେକ୍ଟ ନଥାଏ, କିଛି ନଥାଏ। ବରଂ ଅନ୍ୟ ରୋଗ ଥିଲେ ଦେହ ଭିତରେ ତାକୁ ସିଏ ଭଲ କରି କରିକି ଆସେ। ସେଥିଲାଗି ସମୟ ଲାଗେ, ଆମ ଲୋକମାନେ ବର୍ତ୍ତମାନ ବୁଝିପାରୁନାହାନ୍ତି, ଧୈର୍ଯ୍ୟ ହରାଇ ଯାଇଛନ୍ତି ନା। ତେଣୁ ଧୈର୍ଯ୍ୟ ରଖିକି ଏହାକୁ ବିଶ୍ୱାସ ରଖି ଧୈର୍ଯ୍ୟ ରଖିକି ଯିବାକୁ ପଡ଼ିବ। ଆପଣ କାହା ଉପରେ ପ୍ରୟୋଗ କରିଛନ୍ତି? ବହୁତ ଲୋକଙ୍କୁ ବହୁତ ଜିନିଷ, ଏଇ ଅନୁଭବ ମୋର କେମିତି ହେଇଛି, ମୁଁ ଲୋକଙ୍କୁ ଦେଇକି ଭଲ କରିବାରୁ ମୁଁ ଆପଣମାନଙ୍କ ପାଖରେ ଏତେ ଜୋର କରିକି ଆପଣମାନଙ୍କ ପାଖରେ କହିପାରୁଛି। ଆଉ ସେମାନଙ୍କର ବି ସମସ୍ୟାର ସମାଧାନ ହେଇଛି? ହଁ, ଆଚ୍ଛା। ଏ ଷ୍ଟୋନ୍ ବର୍ତ୍ତମାନ ଡକ୍ଟରମାନେ କହୁଛନ୍ତି ଷ୍ଟୋନ୍ ଆସିଗଲା, ଆଗକୁ ଅପରେସନ୍ କରିବାକୁ ପଡ଼ିବ। ବିନା ଅପରେସନ୍ରେ ଷ୍ଟୋନ୍ ଭଲ ହେବ? ବିନା ଅପରେସନ୍ରେ ଷ୍ଟୋନ୍ ଭଲ ହେଇଯିବ? ଭଲ ହେଲା, କରିଛନ୍ତି ଆପଣ? ଭଲ ହେଇଛି। ଆଚ୍ଛା, ବିନା ଅପରେସନ୍ରେ ଆପଣ ହାର୍ନିଆ ହାର୍ଟ ଏସବୁ ଭଲ ହେବ? ଅପରେସନ୍ ଦରକାର ନାହିଁ। ଏସବୁ ବିଦ୍ୟା ଆପଣ କେଉଁଠୁ ଶିଖିଲେ? ଏଇ ମହାପୁରୁଷଙ୍କ କଳ୍ପରୁ ଦେଖିକି, ଚେରମୂଳି ଆୟୁର୍ବେଦ ମହାପୁରୁଷ କଳ୍ପ ଲେଖିଦେଲେ। ମୁଁ ତ ସବୁଯାକ ଗଛ ଜାଣିପାରିନଥିଲି, ତେଣୁ ଗଛ ଜାଣିବା ଲାଗି ବନୌଷଧି ବିଜ୍ଞାନ ତାକୁ ଦେଖିବାକୁ ପଡ଼ିଲା, ଯେ ଏଇ ଗଛଟା କେଉଁ ଗଛକୁ ମହାପୁରୁଷ ଏଇ ନାଁଟା କହିଲେ ସେଇଟା କେଉଁ ଗଛ, ତାକୁ ବନୌଷଧି ବିଜ୍ଞାନ ଭିତରେ ଭରି କରିକି ଦେଖିକି ସର୍ଟଅପ୍ କରିବାକୁ ପଡ଼ିଲା। ଆଉ ଦେଖିକି ଜାଣିବାକୁ ପଡ଼େ ଯେ ଏଇ ଗଛ ଏଇ କାମରେ ଲାଗୁଛି, ମହାପୁରୁଷ ଲେଖିଛନ୍ତି। ବିଭିନ୍ନ ନାଁ ଅଛି ଗୋଟେ ଗୋଟେ ଗଛର, ବହୁତ 10 ପ୍ରକାର 15 ପ୍ରକାର, ହିନ୍ଦୀରେ, ବଙ୍ଗଳାରେ, ଓଡ଼ିଆରେ, ସଂସ୍କୃତରେ, ତା'ପରେ ଆଞ୍ଚଳିକ ଭାଷାରେ ଗୋଟେ ଗୋଟେ ଗଛକୁ ଆଞ୍ଚଳିକ ଭାଷାରେ ବିଭିନ୍ନ ନାମକରଣ କରାହେଇଛି। ତେଣୁ ତାକୁ ଜାଣିବା ଲାଗି ଓଡ଼ିଆରେ ଆଉ କିଛି କହୁଛନ୍ତି, ଆନ୍ଧ୍ରପ୍ରଦେଶରେ ତେଲୁଗୁ ବଙ୍ଗଳାରେ ଗଛ ଗୋଟିଏ। ଆମ ଜଗତସିଂହପୁରରେ ମନେ କରନ୍ତୁ ଆମେ କହୁଛେ କ'ଣ ଯେ ଅଗସ୍ତି ଗଛ, ଗୋଟେ ଗୋଟେ ଜାଗାରେ ତାକୁ କହୁଛନ୍ତି ଇଏ ଆପଣଙ୍କର କୁକୁଶିଆଳି, ଏମିତି ବିଭିନ୍ନ ପ୍ରକାର ଆଞ୍ଚଳିକ ଶବ୍ଦ ଅଛି। ଏଇ ଆପଣଙ୍କର ଗୋଟେ କହୁଥିଲି ମୁଁ, ହଁ, ଅକାନ ବିନ୍ଧି ଅକାନ ବିନ୍ଧି ଗୋଟେ ଗଛ ଅଛି, ଯିଏକି ଯେତେ ବଥ ଯେଉଁ ଜାଗାରେ ହେଇଥିବ, ଯେମିତିଆ ବଥ ହେଉଥିବ ଯେମିତିଆ ଜାଗାରେ ହେଇଥିବ, ସେ ତାକୁ ସମ୍ବଳେ ଉତ୍ପାଦନ କରିଦେବ। କ'ଣ ତା ପତ୍ର ଲଗେଇବାକୁ ପଡ଼ିବ? ପତ୍ର ଖାଇବାକୁ ପଡ଼ିବ, ଚେର ଖାଇବାକୁ ପଡ଼ିବ, ଗୋଲମରିଚ ସାଙ୍ଗରେ, ଆଉ କିଛି ଦରକାର ନାହିଁ। ସେତିକିରେ ଷ୍ଟୋନ୍ ବି ପେଟ ଭିତରେ ଷ୍ଟୋନ୍ ବି ଆଉ ଗୋଟେ କୋଳଥ ଦେଖନ୍ତୁ, ଆମର ସାଧାରଣ ଜିନିଷ କୋଳଥ, କୋଳଥକୁ ସିଝେଇକି 12 ଗ୍ରାମରୁ 25 ଗ୍ରାମ ଭିତରେ କୋଳଥ ସିଝେଇ ଦେଲ, ସେ ପାଣିଟା ପିଇବ, ସେ କୋଳଥଟା ଖାଇବ। ଯଦି ଭାତ ସେ ଲୋକ ନ ଖାଏ, ଖାଲି ଏ କୋଳଥ ଆଉ କୋଳଥ ପାଣି ପିଇକି 7 ଦିନ ଖାଇଦିଏ, ସେ ଯେମିତିଆ ଷ୍ଟୋନ୍ ହୋଇଥିଲେ ମଧ୍ୟ ସେ ଆଉଟ୍ ହୋଇଯିବ। ଏହିଭଳି ଆୟୁର୍ବେଦର ଜିନିଷ ମହାପୁରୁଷମାନେ ଆଗରୁ କଳ୍ପ କରିଦେଇଛନ୍ତି, ଯିଏକି ଆପଣ ଚାହିଁବେ ଯେତେଦିନ ଯେତେ ବର୍ଷ ବଞ୍ଚିବା ଲାଗି ଚାହିଁବେ ଆପଣ ବି ବଞ୍ଚିପାରିବେ। ଏଭଳି କଳ୍ପ ମହାପୁରୁଷମାନେ ଲେଖିକି ଯାଇଛୁ। କରୋନା ଭଳି ଯେଉଁ ବଡ଼ ବଡ଼ ମହାମାରୀ ତାକୁ ବି ମାତ ଦେବ? ହଁ, ଇଏ ତ ସାଧାରଣ, ମୁଁ ତ ଆପଣମାନଙ୍କୁ ବତେଇ ଦେଉଛି। ଏହି ଜିନିଷ ଉପରେ ଆପଣମାନେ ଲକ୍ଷ୍ୟ କରିକି ଯାଆନ୍ତୁ ଆଉ ପରୀକ୍ଷା କରିକି ଦେଖନ୍ତୁ ହେଉଛି କି ନା, ଭଲ ହେଉଛନ୍ତି କି ନାହିଁ। ଆଚ୍ଛା, କିନ୍ତୁ ଧୈର୍ଯ୍ୟ ଧରିକି ତାକୁ ଦେଖିବାର ଅଛି, ଖାଇବାର ଅଛି। ବାବା, କିନ୍ତୁ ଗୋଟିଏ ମନକୁ ଡାଉଟ୍ ଆସେ, ମୁଁ ବହୁତ କିଛି ଲୋକଙ୍କ ସହିତ ମିଶେ, କଥାବାର୍ତ୍ତା କରେ, ସେମାନେ କୁହନ୍ତି ଯେ କି ହଁ ଆମର ଏଇଭଳି ଯେଉଁ ଡାଇବେଟିସ୍ ହେଲା କି କ୍ୟାନ୍ସର ହେଲା କି BP ହେଲା, ବ୍ଲଡ଼ ପ୍ରେସର ହେଲା, ସେମାନେ କହନ୍ତି ହଁ ପ୍ରଥମେ ଆମେ ଆୟୁର୍ବେଦ ଟ୍ରାଏ କଲୁ ଆଉ ସେମିତି କିଛି ଫାଇଦା ମିଳିଲାନି, ଆଉ ତାପରେ ଯାଇକି ଆମେ ଏଲୋପାଥିକୁ ସିଫ୍ଟ ହେଲୁ, ସେଇଟା ପୁଣି କ'ଣ ହୁଏ? ହଁ, କହିଦେଉଛି, ଲୋକର ପ୍ରଥମ 3ଟା ଜିନିଷ ସମସ୍ତଙ୍କ ଶରୀରରେ ତିଆରି ହୋଇକି ଅଛି, ଗୋଟେ ବାତ, ଗୋଟେ କଫ ଆଉ ପିତ୍ତ। ଆଚ୍ଛା, ଯଦି ବାତ ଆଉ କଫ ଆଉ ପିତ୍ତ ଇଏ 3ଟା ଯାକ ଯଦି ଗୋଟିଏ ଗୋଟିଏ ଲାଇନ୍ରେ ଥାଏ, ଆମ ଡକ୍ଟରମାନେ ଆଉ ଆମ ବୈଜ୍ଞାନିକମାନେ ତା ପାଇଁ ମେଡ଼ିସିନ ତିଆରି କରିକି ରଖିଦେଲେ। ଯଦି ବାତ ସାଙ୍ଗରେ ପିତ୍ତ ମିଶିଯାଇଛି କିମ୍ବା ପିତ୍ତ ସାଙ୍ଗରେ କଫ ମିଶିଯାଇଛି, ସେଇଠି ଦ୍ୱନ୍ଦ୍ୱରେ ପଡ଼ିଗଲେ। ଯଦି 3ଟା ଯାକ ଜିନିଷ ମିଶିଗଲା, ଶନିପାତ ହୋଇଗଲା, ଆଉ ଗୋଟେ ରୋଗ ସୃଷ୍ଟି କରିଦେବ। ତେଣୁ ସେଇ ଜିନିଷକୁ ଆଗେ ଜାଣିବାର ଦରକାର ଅଛି ଯେ ୟା ବଡି, ଏ ଶରୀର ଭିତରେ ବା ରୋଗୀର ଶରୀର ଭିତରେ କେଉଁ ଜିନିଷଟା କମ୍ ଅଛି, ୟା ଭିତରୁ 3ଟା ଯାକ ଯଦି ସମାନ ରହିବ, ଶରୀର ସୁସ୍ଥ ରହିବ,
कौन से रोग आक्रमण कर पारे गोटे जदी कम बेसी हुए रोग आरंभ हो जो बिगड़ जो रोग विभिन्न प्रकार रोग बाहर जो धर कफ जदी अधिक गेला श्वास बाहर जो ठंडा रोग बाहर जो एसन बुले आइ जो अपन बुली आसले भी आपन को एसन बुले धरन न ठंडा धरन न श्वास आसी वो कासा जो धमा पेला ए सब पळे आसी बुली आसले खाली ए भली जदी पित्त अधिक हो गेला ताले मुंड रो ट्रबल आसीबो जोड़ा आम दरकार पड़े ब्लड प्रेसर कौटे पड़ा मुंड बुले हवा अधक पाल उठेबा ये विभिन्न प्रकार कारण आस तेणु से मूल कारण तीन टा जा आगे कौन आम निदान थी आम कविराज मान जो आयुर्वेद करते जंत्रपाति तो ना केवल ये तीन टा नाड़ी की देखिकी हाँ ये जो तीन टा जा नाड़ी इला पिमला शिशु गंगा जमुना सरस्वती त्रिवेद ये तीन टा जा नाड़ी भितर से धरी नौ जे बातटा अधिक अच्छी ना कफटा अधिक अच्छी ना पित्तटा अधिक अच्छी एक्सपर्ट एक्सपर्ट आ से या धरले जानपार जे दीटा मिसिक अच्छी कि ना गोटे मूत्र परीक्षा कले से धरी पारे खाली आखि की जीभ को अनईदे से भी जानपार जे यार कौन ट्रबुलटा हो रोगटा हो अनुसार से मैंने प्रथम मेडिसिन दौले गछपत्र सब कर दौले जो थे कि ये तीन टाक जिन सामान आसीज गोटे गोटे जगार लेखाही आयुर्वेद जे तीन टाक जिनस को सामान आने को हेले गोटे औषध गोटे प्रकार औषध करदे किद से तीन टाक सामान होता आमको धर्ज धरिकी ताको व्यवहार कर टाइम लगे तापर आम लोक मैंने सहजिया गले सरलिया गले जे गछपत्र गोटे आणिक बाड़ी निजे करी खाइबा ए कथा बहुत कष्ट हो गला बहुत हाँ गोटे टैबलेट सांगे सांगे खोलीदेलु पटे पकईदेलु पा पीदेलु सरगला पाठ किंतु आम बाड़ी से गछ गुड़ाक अच्छी जे कि टैबलेट लक्ष गुण से कम कर सांगे सांगे गछ आणिक सांगे सांगे आम जब व्यवहार करवा ये टैबलेट केते कौन मिसाई गचुर अच्छा अधिक पैसा भी खर्च खर्च बहुत तकलीफ भी करिया लगी किंतु लोक बुझीपारे सांगे सांगे आम तटका जिनस बाड़ी आणिले सांगे सांगे खाइबा जिते शीघ्र कम कर रक्त जिते शीघ्र से मिसीजी गोटे टैबलेट मिसा लगे जदि एक दिन लगे आम ये गछपत्र एक घंटा भितर काम कर अपन जोड़ा साइड इफेक्ट पण नाही किछि नाही कंप्लीटली मूल रूप पचिबो जते प्रकार असुविधा ता भितरे थिबो सब आडु से सफा करी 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 आसी रोग सफा करी पण बैलेंस बने बैलेंस को आनिबो सेति लागि समय लागे समय त लागिबो तिनो हमर ए माने जानंतिनी जे काहे के डेरी हो जीवा आयुर्वेद रे डेरी रे काहे के धरे अच्छा कारण ता भितरे आ अन्यन जिनिस जते क्रिएट हि थाए आरंभ हो जाय ताकू से आग मारी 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 आसे तापर डायरेक्ट रोग को से धरे से लगे समय लगे ना ठीक कथा समय तो लगे ते बाबा वीडियो स्टॉप करे पूर्व आप अनुरोध करेंगे आउ थे जो जो गछर ना कहले के सेवन करवा बताइए हाँ एवं आपन को कहीदे तुलसी आ बेल लिंब आ गंगशिवली गंगशिवली यही आपण गोटे गोटे पत्र मुझे तीनोटी त्रिशाखा बेलपत्र पांचटा तुलसी पत्र अच्छा पांचटा आरु सतटा भितर आपणकर गंगशिवली बेल लिंब तुलसी पत्र को आपण छेचिक रस बाहर करेंगे कि बाटिकी रस चुपुड़ी बाहर करेंगे तांगे गोलमरीच सतटा रु तेरटा भितर गुंड करके मिसेबे एवं घी सांगे सका खिया हम संध्या बेले महु सांगे खिया हम जो थे कि तीन चार प्रकार रोग को सी कंट्रोल कर भल कर गोटे आपणकर कमल हलदिया कमल आ गोटे हूँ मटिया कमल आ गोटे हूँ कुंभ कमल पेट भितर से रही थाए सेटा जना पड़े नी पानी पीले ढक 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 आवाज हुए कुंभ कमल मटिया कमल शरीर प्रथम हलदिया परिवर्तन किछि दिन परे मटिया रंग हो जाए अच्छा ये दंडीसी हलदिया कमल कथा
ତାପରେ ଆପଣଙ୍କର ଥଣ୍ଡା ପାଣି କହିଦେଉଛି, ବେଲ, ଲିମ୍ବ, ତୁଳସୀ, ଗଙ୍ଗଶିଉଳି ଆଉ ବାସଙ୍ଗ ବାସଙ୍ଗ ପତ୍ର, ବାସଙ୍ଗ ପତ୍ର ସାତଟା ଆଉ ତୁଳସୀ ପତ୍ର ପାଞ୍ଚଟା, ବେଲ ପତ୍ର ତ୍ରିଶାଖା ତିନିଟା, ଲିମ୍ବ ପତ୍ର ଆଠଟା ଆଉ ଗୋଲମରିଚ ସାତଟାରୁ ତେରଟା ଭିତରେ ଆପଣ ଗୁଣ୍ଡ କରିବେ। ମହୁ ସାଙ୍ଗରେ ସନ୍ଧ୍ୟାବେଳେ ଖାଇବେ, ସକାଳେ ଘିଅ ସାଙ୍ଗରେ ଖାଇବେ। ଯଦି କାହାର ଗରମ ଦେହ ଥାଏ ତାହେଲେ ମହୁ ସାଙ୍ଗରେ ସକାଳେ ଖାଇବେ, ସନ୍ଧ୍ୟାବେଳେ ଘିଅ ସାଙ୍ଗରେ ଖାଇବେ ଏବଂ ଆକୁ ଖାଇସାରିଲା ପରେ ଅଧ ଘଣ୍ଟା ପର୍ଯ୍ୟନ୍ତ ପାଣି ପିଇବେ ନାହିଁ। ପ୍ରସେସ ପାଣି ଅଧଘଣ୍ଟା ଭିତରେ ଆଉ ସେ ପିଇପାରିବେ ନାହିଁ। ଅଧଘଣ୍ଟା ପରେ ଆପଣ ପାଣି ସିଝେଇକି ରଖିଥିବେ, ସେଇ ପାଣିକି ପିଇପାରିବେ। ହଁ, ଏହାଦ୍ୱାରା କ'ଣ ହେବ, ଆପଣଙ୍କର ଯଦି ଗ୍ୟାସ ଥାଏ, ଅଜୀର୍ଣ୍ଣ ଥାଏ, ବଦହଜମି ଥାଏ, ଇଏ ବି ତାକୁ ଭଲ କରିଦେବ। ଆଉ ସାଙ୍ଗେ ସାଙ୍ଗେ ପାଣି ପିଇଲେ କ'ଣ ହୁଏ ନା, ଥଣ୍ଡା ଅଂଶ ପ୍ରାୟ ଲୋକ ଦେହରେ ଥାଏ ଯେଉଁମାନଙ୍କର, ସେମାନେ ଉପକୃତ ବିଶେଷ ପାଇପାରିବେ ନାହିଁ। ସେଥିଲାଗି ଏ ଜିନିଷ ସବୁ କରାହେଇକି ରଖାହେଇଛି, ଆପଣମାନେ ପରୀକ୍ଷା କରିବେ। ବାବା, ଖାଲି ଶେଷରେ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ମାଳିକାର କେଉଁ ଗ୍ରନ୍ଥରେ ଏସବୁ ବନସ୍ପତି ବିଷୟରେ ଲେଖାହେଇଛି? ଗ୍ରନ୍ଥ ବୋଲେ ଯେ ମୁଁ କହିଦେଉଛି, ମହାପୁରୁଷମାନଙ୍କର କଳ୍ପ ଅଛି, କଳ୍ପ ତାଙ୍କ ନାଁ କଳ୍ପ, ସେ ଗୋଟେ ଅଛି ଶିଶୁ ଅନନ୍ତ ଦାସଙ୍କର ଲେଖାରେ ବ୍ରହ୍ମକୁଣ୍ଡଳୀ ବୋଲି ଗୋଟେ ଚଟି ବହି, ବ୍ରହ୍ମକୁଣ୍ଡଳୀ, ସେଥିରେ ବି କେତେଟା ଜିନିଷ ଲେଖା ଅଛି, ଯେଉଁଟାକି ଆପଣଙ୍କର ଅନ୍ଧାର ଭିତରେ ଆଖିରେ ଅଞ୍ଜନ କରିକି ଲଗାଇଲେ ଦେଖାଯିବ, ସାତ ଦିନରୁ ଅନ୍ଧକାର ହେବ ଯେଉଁ ଆଗରୁ ଲେଖା ଅଛି, ସେଇ ଦିନ ଭିତରେ ଅନ୍ଧକାର ସେତେବେଳେ ସେ ଆଗକୁ ଲଗାଇଲେ ଦେଖାଯିବ। ଅନେକ ଗଛ ପତ୍ର ଲେଖା ହେଇଛି, ସେ ଗଛର ପତ୍ର ରସ ଆଣିକି ଲଗାଇଦେଲେ ବି ଦେଖାଯିବ। ଆମର ଧର୍ତ୍ତଙ୍ଗଡ଼ ଜଙ୍ଗଲ, ସେଥିରେ ବି ସେ ଗଛ ଅଛି, ଜଗତସିଂହପୁର ଜିଲ୍ଲାର ଧର୍ତ୍ତଙ୍ଗଡ଼ ଧ୍ରୁବଙ୍କର ତପସ୍ୟା ସ୍ଥାନ। ଆଉ ଆପଣଙ୍କର ଖଣ୍ଡଗିରିରେ ବି ଅଛି, ଖଣ୍ଡଗିରିରେ ବି ଅଛି, ଅଛି ଆଉ ମହାପୁରୁଷଙ୍କ ଲେଖା ଭୁଲ ହେବନି, ଭୁଲ ହେବନି, ହୁଏତ ଆମେ ଚିହ୍ନିପାରିନେ କି ଜାଣିପାରିନେ, ଇଏ ଅଲଗା କଥା, କିନ୍ତୁ ମହାପୁରୁଷ ଲେଖିଛନ୍ତି ମାନେ ଯେ ସେତେବେଳକୁ କହିଛନ୍ତି ଶିଶୁମାନଙ୍କୁ, ଶିଶୁ ପ୍ରସେସରେ କହିଛନ୍ତି ଯେ ସେତେବେଳକୁ ଏଇ ଏଇ ଜିନିଷ କଲେ ଏଇଆ ଏଇଆ ହେବ। ପଚାରିଛନ୍ତି ରାମଦାସ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଯେ ଆଉ ଗୁରୁଦେବ, ଇଏ କଳି ଶେଷ ବେଳକୁ ତ ଏଇଭଳି ଘଟଣା ସବୁ ଘଟିଯିବ, ଆକୁ ଏଥିରୁ ଭକ୍ତମାନେ ରକ୍ଷା ପାଇବେ କିଭଳି, ସେଥିଲାଗି ସେ ବାଟ ସବୁ ବତେଇ ଦେଇଛନ୍ତି, ଯାହାଫଳରେ ଆମେ ସେଇଆକୁ ଆପଣଙ୍କମାନଙ୍କ ପାଖରେ ପ୍ରକାଶ କରୁଛୁ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଦର୍ଶକମାନେ ଯେଉଁ ଭୟରେ ବ୍ୟତିଗ୍ରସ୍ତ ହୋଇ ଡରି ଡରି ଦିନ କାଟୁଥିଲେ, ସେମାନଙ୍କୁ ଆପଣ ଭଲ ଗୋଟେ ନିରାକରଣ ବତେଇଲେ, ନିଦାନ ବତେଇଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକ ଗବେଷକ ସବୁପ୍ରିୟ ପାଗଳା ବାବୁଙ୍କୁ। ବାବା ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ଆପଣଙ୍କୁ ବତେଇଦେଲେ ପ୍ରତିକାର। ଅନେକ କିଛି ଭିଡ଼ିଓରେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିଛନ୍ତି କି ଆପଣ ତ ପ୍ରୋବ୍ଲେମଟା ବତାଉଛନ୍ତି, ମାଳିକାରେ ଏଇଟା ଲେଖା ହେଇଛି, ଆଗକୁ ଏଇଆ ସବୁ ହେବ, କିନ୍ତୁ ପ୍ରତିକାର କ'ଣ ଅଛି? ତ ପ୍ରଥମ ଥର ପାଇଁ ବାବା ଆପଣଙ୍କୁ ଦେଲେ ବେଷ୍ଟ ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍। ତେବେ ଆପଣଙ୍କ ବାଡ଼ିରେ ବି ଏସବୁ ଗଛ ମହଜୁଦ ଥିବ, ବାବା ଯେମିତି ପ୍ରସେସରେ ବତେଇଲେ ସେ ପ୍ରସେସରେ ଆପଣ ସେବନ କରନ୍ତୁ, ନିଶ୍ଚିନ୍ତ ଆପଣ ଏହାର ନିଦାନ ପାଇପାରିବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ବଂଶ ସଭା।